ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମଙ୍ଗଳା। ଆପଣମାନଙ୍କୁ ନ୍ୟୁ ରେସିପିକି ସ୍ୱାଗତ। ଏଠି ରୁଟି ପନିର ଭୁଜି ଆଜି ମୁଁ କରିଛି। ଏମିତି ସିମ୍ପୁଲରେ ପନିର ଭୁଜି କରନ୍ତୁ, ରେଷ୍ଟୁରାଣ୍ଟ ବି ଭାରି ଭଲ ଲାଗେ। ସିମ୍ପୁଲ ମସଲା, ସିମ୍ପୁଲ ଜିନିଷରେ ହେବ, ବେଶୀ କିଛି ଦରକାର ନାହିଁ। କରିକି ଥରେ ଏମିତି ଦେଖନ୍ତୁ, ତାପରେ ଜାଣିବେ କେମିତି ଲାଗୁଛି। ପୁରା ମୂଳଠୁ ଶେଷ ଯାଏଁ ଦେଖନ୍ତୁ, କିଛି ବି ସ୍କିପ୍ କରିବେନି, ତାପରେ ଜାଣିପାରିବେ। ଏଠି ମୁଁ ପିଆଜ, ଟମାଟର, କ୍ୟାପ୍ସିକମ୍, ଅଦା, ରସୁଣ ଟିକେ ନେଇଯାଇଛି। ଏଠି 250 ଗ୍ରାମ ପନିର ନେଇଛି। ତାକୁ ଭଲ କିଣି ଗ୍ରେଟ୍ କରିଦେବି, ନହେଲେ ହାତରେ ଆପଣ ଗୁଣ୍ଡ କରିପାରିବେ। ଏଠି ଭଲ କିଣି ଗ୍ରେଟ୍ କରିସାରିଲା ପରେ, ଏଠି ଦେଖନ୍ତୁ, ଭଲ କିଣି ଗ୍ରେଟ୍ କରିଦେଲି। ଏଠି ଗ୍ରେଟ୍ କରିକି କରିସାରିଲା ପରେ ଟିକେ ଅଦା, ରସୁଣ ଆଉ ଟିକେ କଞ୍ଚା ଲଙ୍କାକୁ ଭଲ କିଣି ଛେଚି ଦେବି। ଅଦା ରସୁଣ ଭଲ କିଣି ଛେଚି ସାରିଲା ପରେ ତାକୁ ରଖି କିଛି ଦହି ନେଇଛି। ଦହିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଦେଇକି ଭଲ କିଣି ଫେଣ୍ଟି ଦେବା। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଆଉ କରିକି ଏମିତି କରି ନିଶ୍ଚିନ୍ତ ଖାଇବେ, ଦେଖିବେ ରେଷ୍ଟୁରାଣ୍ଟ ବି ଭାରି ଭଲ ଲାଗିବ। ସିମ୍ପଲ୍ ୱେରେ ଆଉ ବହୁତ ଶୀଘ୍ର ବି ଏଇଟା ହେଇଯାଇଥାଏ। ଏଠି ମୁଁ ପ୍ୟାନ୍ ବସାଇଥିଲି। ଏଠି ମୁଁ ରିଫାଇନ୍ ତେଲ ନେବି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ଏଠି ରିଫାଇନ୍ ତେଲ ନେଇଗଲି, ତା ଦେହରେ କିଛି ଜିରା ପକାଇଦେଲି। ଏଠି କଟା ହେଇ ରଖିଥିବା ସରୁ ସରୁ ପିଆଜକୁ ଭଲ କିଣି ଭାଜିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଟିକେ କଲର୍ ହେଇଯିବା ଯାଏଁ ଭଲସେ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଏଠି ଅଦା, ରସୁଣ, କଞ୍ଚା ଲଙ୍କା ଯେଉଁ ଛେଚିଥିଲେ, ତାକୁ ଟିକେ ଦେଇଦେବା। ଦେଇକି ଆଉ ଟିକେ ଭଲସେ କଷିକି ତାକୁ ଦହିରେ ଦେହରେ ମସଲା ସବୁ ଗୋଳେଇକି ରଖିଥିଲେ, ତାକୁ ଟିକେ କଷିଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲା। ତାକୁ ଏଠି ଦେଇକି ଭଲ କିଣି ଧୋଇ ଧାଇକି ମସଲାରେ ପାଣି ଦେଇକି ଭଲ କିଣି କଷିବା। ଟିକେ କଷି ହେଇଗଲା ପରେ ଆମେ ଯେଉଁ ଟମାଟୋଟା କାଟିକି ରଖିଥିଲେ, ତାକୁ ଟିକେ ବାଟିଦେବା। ବାଟିକି ତା ଦେହରେ ଦେଇଦେବା। କଲର୍ ଭଲ ଆସିଥାଏ, ଭଲ ଟେଷ୍ଟ ବି ଲାଗିଥାଏ। ଦେଇଦେଲି। ଏଠି ଯେଉଁ ଛୋଟ କ୍ୟାପ୍ସିକମ୍ ଟିକେ, ଫାଳେ କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ପକାଇଦେଲି। ଏଠି ମିଟ୍ ମସଲା ଟିକେ ପକାଇଦେଲି ଆଉ ଟିକେ ଲୁଣ ଦେଇକି କସ୍ତୁରୀ ମେଥି ଟିକେ ଦେଇଦେଲି। ଦେଇକି ଭଲ କିଣି କଷିଦେବା। କଷିକି, ଭଲ କିଣି କଷି ହେଇକି ତେଲ ଛାଡ଼ିଲା ପରେ ଆମେ ଯେଉଁ ଗ୍ରେଟ୍ କରି ରଖିଥିବା ପନିରକି ତାକୁ ପକାଇକି ଭଲ କିଣି କଷିକି, ଏଠି ଉଷୁମ ପାଣି ଯେଉଁଥିରେ ପନିର କାଟିଥିଲି, ସେଇଟା ରଖିଥିଲି, ତାକୁ ଦେଇଦେଲି। ତ ଭଲ କିଣି ଫୁଟିଗଲା ପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଭଲ କିଣି ହେଇଗଲା ପରେ ଗରମ ମସଲା ଟିକେ ଦେଇଦେଲି। ହଁ, ଗୋଟେ କଥା ଭୁଲିଗଲି ଦେଖେଇବାକୁ ବି, ଟିକେ ସ୍ଲାଇଟ୍ ଚିନି ପକାଇଦେବେ। ଏଠି ମୁଁ ଟିକେ ବଟର୍ ଟିକେ ଉପରେ ପକାଇଦେଲି। ଦେଖନ୍ତୁ, କେତେ ଟେଷ୍ଟ ଲାଗୁଛି ଭିଡ଼ିଓ।